ହ୍ୟାଲୋ ଫ୍ରେଣ୍ଡ, ଉତ୍କଳ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଆପଣମାନଙ୍କୁ କହିବୁ ଆମ ଖାଦ୍ୟରେ ପୁଷ୍ଟିକର ଖାଦ୍ୟର ଅଭାବ ପୂରଣ କରିବା ପାଇଁ କେଉଁ ଫଳ ଖାଇବା ଆବଶ୍ୟକ ଏବଂ ଏହାକୁ କେଉଁ ସମୟରେ ଓ କିପରି ଖାଇବା ଉଚିତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ଖାଦ୍ୟରେ ପୁଷ୍ଟିକର ଅଭାବ ପୂରଣ କରିବା ପାଇଁ ଫଳ ଅପେକ୍ଷା କୌଣସି ଭଲ ବିକଳ୍ପ ହୋଇପାରିବ ନାହିଁ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନିଅନ୍ତି, ଯେପରିକି ଆପଣ କେଉଁ ଫଳ ଖାଇଲେ, ଆପଣ କେତେ ଖାଆନ୍ତି, ତେବେ ଆପଣ ଫଳ ଖାଇ ଅନେକ ଲାଭ ପାଇପାରିବେ। ସମସ୍ତ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ, କିନ୍ତୁ ଏକ ସୁସ୍ଥ ଖାଦ୍ୟ ପାଇଁ ଦିନରେ ଅତି କମ୍ରେ ଚାରୋଟି ରଙ୍ଗର ବିଭିନ୍ନ ଫଳ ଖାଇବା ଆବଶ୍ୟକ, ଯେପରିକି କମଳା, ଆପଲ୍, ଅଙ୍ଗୁର ଏବଂ ବନ୍ଧାକୋବି। ବିଭିନ୍ନ ରଙ୍ଗର ଫଳଗୁଡ଼ିକରେ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରକୁ ଶକ୍ତିଶାଳୀ କରିଥାଏ ଏବଂ ରୋଗ ବିରୋଧରେ ଲଢ଼ିବା ପାଇଁ କ୍ଷମତା ଯୋଗାଇଥାଏ। ଲୋକମାନେ ସାଧାରଣତଃ ରାତିରେ ଫଳ ଖାଇବାକୁ ଦ୍ୱିଧା କରନ୍ତି, କିନ୍ତୁ ରାତିରେ ପେପର, ଚିକୁ, ଗୁଆ ଇତ୍ୟାଦି ଫାଇବରଯୁକ୍ତ ଫଳ ଖାଇବା ଲାଭଦାୟକ ଅଟେ। ଏହି ଫଳଗୁଡ଼ିକ ଶରୀରର ହଜମ ପ୍ରକ୍ରିୟାକୁ ବଜାୟ ରଖିବାରେ ସାହାଯ୍ୟ କରିଥାନ୍ତି। ଅଧିକ ପାଣି ଥିବା ଫଳକୁ ରାତିରେ ଏଡ଼ାଇ ଦେବା ଉଚିତ। ତରଭୁଜ, ଅଙ୍ଗୁର, କମଳା ଭଳି ଫଳ ଯାହାର ଅଧିକ ତରଳ ପଦାର୍ଥ ଅଛି, ଖାଇବା ପରେ ବାରମ୍ବାର ଏହା ୟୁରିନ୍ର ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଖାଦ୍ୟରେ ସ୍ମାର୍ଟ ସିଟି ସହିତ ଫଳ ଅନ୍ତର୍ଭୁକ୍ତ କରନ୍ତି, ତେବେ ସେମାନେ ଅଧିକ ଲାଭ ପାଇପାରିବେ। ଫଳ ଖାଇବା ପାଇଁ ସର୍ବୋତ୍ତମ ସମୟ ହେଉଛି ଜଳଖିଆ କିମ୍ବା ରାତ୍ରି ଭୋଜନ ମଧ୍ୟରେ କିମ୍ବା ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ମଧ୍ୟରେ। ଗ୍ରୀଷ୍ମ ଋତୁରେ ତରଭୁଜ, ଅଙ୍ଗୁର, ଆପଲ୍ ପରି ଫଳ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଶରୀରରେ ଜଳର ଅଭାବ ନାହିଁ ଏବଂ ଆପଣ ଗ୍ରୀଷ୍ମ ଋତୁରେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରହିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବନ୍ଦେ ମାତରମ୍।